ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରଣୀ, ନଜର ପକେଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇହା ଦାବିରେ ସତ୍ୟବ୍ରତଙ୍କ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇହା ଦାବି ନେଇ ଜଣେ ଯୁବକ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଜଗତସିଂହପୁର ବାଲିକୁଦା ବ୍ଲକର ସତ୍ୟବ୍ରତ ଦାସ ଓଡ଼ିଶାର 314 ବ୍ଲକ ପଦଯାତ୍ରା କରି ପ୍ରତ୍ୟେକ ବ୍ଲକର ବିଡିଓଙ୍କୁ ଭେଟି ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଜୁଲାଇ ମାସ 10 ତାରିଖ 2019 ଦିନ ଯାଜପୁର ଜିଲ୍ଲା ବଡଚଣ ବ୍ଲକରୁ ନିଜର ପଦଯାତ୍ରା ଆରମ୍ଭ କରି 405 ଦିନରେ 228 ବ୍ଲକ ପଦଯାତ୍ରା କରି ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ପହଞ୍ଚିଥିଲେ। ବର୍ତ୍ତମାନ ସୁଦ୍ଧା 7000 କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ପୂର୍ବକ ପ୍ରତ୍ୟେକ ବ୍ଲକର ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। କଲେକ୍ଟରଙ୍କୁ ପଠାଇଦେବା ଆମେ ସେଟା। ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶା 314 ବ୍ଲକ ଗୋଟେ ପଦଯାତ୍ରା ବାହାରିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡିଓ ସାର୍ଙ୍କୁ ଭେଟି ବିଡିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ମୁଁ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡଚଣ ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାଛି। ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଚାଲିଛି। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ପହଞ୍ଚି ପାରିଲିଣି କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ନବରଙ୍ଗପୁର ଏବଂ ନନ୍ଦହାଣ୍ଡି ବ୍ଲକରେ। ଏବେ ତେନ୍ତୁଲିଖୁଣ୍ଡ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା 405 ଦିନରେ ପହଞ୍ଚି ଏବଂ ଏହି 405 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 228 ବ୍ଲକ ଅତିକ୍ରମ କରିସାରିଲିଣି। ଏହା ଭିତରେ 7000 କିଲୋମିଟର ଅଧିକ କଭର କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।